ଆସନ୍ତା ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଦଳକୁ ୟର୍କର କିଙ୍ଗ ଯଶପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଦଳକୁ କମ୍ବ୍ୟାକ୍ କରିଛନ୍ତି, କିନ୍ତୁ ପୁଣି ଥରେ ମହମ୍ମଦ ସାମିଙ୍କୁ ଦଳରୁ ଦୂରେଇ ରହିବାକୁ ପଡ଼ିଛି। ରୋହିତ ଶର୍ମା ଦଳରେ ନେତୃତ୍ୱ ନେଉଥିବା ବେଳେ କେଏଲ୍ ରାହୁଲ ଦଳର ଉପଅଧିନାୟକ ଭାର ସମ୍ଭାଳିବେ। ଷ୍ଟାର୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ବିଶ୍ୱକପ୍ ଦଳରୁ ବାଦ ପଡ଼ିଛନ୍ତି। ଟି20 ବିଶ୍ୱକପ୍ 2022 ପାଇଁ ବିସିସିଆଇ 15 ଜଣିଆ ଟିମ୍ ଘୋଷଣା କରିଛି। ବିସିସିଆଇ ବିଶ୍ୱକପ୍ ସହିତ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି ୟର୍କର କିଙ୍ଗ ଯଶପ୍ରୀତ ବୁମରା। ତାଙ୍କ ସହିତ ଡେଥ୍ ଓଭର ସ୍ପେଶାଲିଷ୍ଟ ହର୍ଷଲ ପଟେଲ ମଧ୍ୟ ଦଳକୁ ଫେରିଛନ୍ତି। ତେବେ ଆଲୋଚନାର ବିଷୟ ହୋଇଥିବା ମହମ୍ମଦ ସାମି ପୁଣି ଥରେ ଦଳରେ ସ୍ଥାନ ପାଇନାହାନ୍ତି। ଷ୍ଟାଣ୍ଡ ବାଏ ଖେଳାଳି ଭାବେ ସାମିଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିଛି ବିସିସିଆଇ। ଏହା ବ୍ୟତୀତ ଟିମ୍ ଇଣ୍ଡିଆର ଷ୍ଟାର୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ବିସିସିଆଇ ଚୟନ କରିଛି। ତେବେ ମହମ୍ମଦ ସାମିଙ୍କ ବ୍ୟତୀତ ଶ୍ରେୟାସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚହରଙ୍କୁ ଷ୍ଟାଣ୍ଡ ବାଏ ଖେଳାଳି ଭାବେ ବିସିସିଆଇ ସ୍ଥାନ ଦେଇଛି। ଦ୍ୱିତୀୟ ୱିକେଟ୍ କିପର ଭାବେ ଦିନେଶ କାର୍ତ୍ତିକ ଦଳରେ ସ୍ଥାନ ପାଇଛନ୍ତି। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ଼ା, ରିଷଭ ପନ୍ଥ ୱିକେଟ୍ କିପର, ଦିନେଶ କାର୍ତ୍ତିକ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡିଆ, ରବିଚନ୍ଦ୍ର ଅଶ୍ୱିନୀ, ଉପେନ୍ଦ୍ର ଚହଲ, ଅକ୍ଷର ପଟେଲ, ଯଶପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଷଦୀପ ସିଂ, ଷ୍ଟାଣ୍ଡ ବାଏ ମହମ୍ମଦ ସାମି, ଶ୍ରେୟାସ ଆୟର, ରବି ବିଷ୍ଣୋଇ, ଦୀପକ ଚହର।